Hello friends, welcome to Odia Cartoon. ଜଙ୍ଗଲ ରାଇଜର ପ୍ରଜାମାନଙ୍କ ଭଲମନ୍ଦ ବୁଝିବା ପାଇଁ ଦିନେ ରାତିରେ ସିଂହ ରାଜା ଭ୍ରମଣରେ ବାହାରି ପଡ଼ିଲେ। ସେହି ରାତିଟି ଅମାବାସ୍ୟା ରାତି ହୋଇଥାଏ। ଚାରିଆଡ଼େ ଘନ ଅନ୍ଧାର, ମୁହଁକୁ ମୁହଁ ଦିଶି ନଥାଏ। ରାସ୍ତାରେ ଚାଲୁ ଚାଲୁ ତାଙ୍କୁ ଲାଗିଲା ଆଗରେ ଯେମିତି ବିରାଟ ଜାନୁଆରଟେ ବାଟ ଓଗାଳି ଶୋଇଛି। କିଏ ତୁମେ? କିନ୍ତୁ ସେ ପାଖରୁ କୌଣସି ଉତ୍ତର ନ ଆସିବାରୁ ସିଂହ ରାଜା ରାଗି ଯାଇ ଜୋରରେ ଲାତଟେ ମାରିଦେଲେ। ସାଙ୍ଗେ ସାଙ୍ଗେ କହି ଚିତ୍କାର କଲେ। ତାଙ୍କ ଗୋଡ଼ରୁ ଭୀଷଣ ଆଘାତ ଲାଗିଲା। ସେ ଜାଣିପାରିଲେ ଯେ କୌଣସି ଜାନୁଆର ନୁହେଁ, ଗୋଟେ ବିରାଟ ପଥର। ସେ ଛୋଟେଇ ଛୋଟେଇ ଦରବାରକୁ ଫେରି ଆସି ପରଦିନ ସକାଳୁ ମନ୍ତ୍ରୀ ବିଲାକୁ ଦରବାରକୁ ଡାକିବାକୁ ଆଦେଶ ଦେଲେ। କିଛି ଅଘଟଣ ଘଟିଛି କି ଆଶଙ୍କା କରି ମନ୍ତ୍ରୀ ମହାଶୟ ଥରି ଥରି ଦରବାରରେ ଉପସ୍ଥିତ ହେଲେ। ମନ୍ତ୍ରୀ ମହାଶୟ, ଆପଣ ଆପଣଙ୍କ କାର୍ଯ୍ୟ ଠିକ୍ ଭାବେ ତୁଲେଇ ପାରୁନାହାନ୍ତି। ଯଦି ଠିକ୍ ଭାବେ ତୁଲେଇ ନଥାନ୍ତେ ତେବେ ରାସ୍ତା ମଝିରେ ବିରାଟ ପଥରଟିଏ ପଡ଼ି ବାଟ ବନ୍ଦ କରିଦେଇଛ, ଅଥଚ ଆପଣ ଏହାର କିଛି ପ୍ରତିକାର କରୁନାହାନ୍ତି କାହିଁକି? ଅଣିମା, ମୁଁ ଗତକାଲି ରାତିରେ ପ୍ରତ୍ୟେକ ରାସ୍ତାକୁ ତନଖନ କରି ଦେଖିଛି, କାହିଁ କେଉଁଠି ପଥର ପଡ଼ିନାହିଁ। ମୁଁ ଭାବୁଛି ବୋଧେ ଆପଣ ଦେଖିବା ପଥରଟି ଆକାଶରୁ ଖସି ପଡ଼ିଛି। ଆକାଶରୁ ପଥର ଖସୁଛି? ତୁମ ମୁଣ୍ଡ ଠିକ୍ ଅଛି ତ? ମଣିମା, ମୁଁ ଭାବୁଛି ଯାତ୍ରୀମାନଙ୍କ ଲୁଟ୍ କରିବା ପାଇଁ ବୋଧହୁଏ ଚୋରମାନେ ହିଁ ରାସ୍ତା ମଝିରେ ପଥର ପକାଇ ପାରିଥାନ୍ତି। ଠିକ୍ ଅଛି, ପୋଲିସ ଇନ୍ସପେକ୍ଟର ବାଘକୁ ଡକାଅ। କିଛି ସମୟ ପରେ ଇନ୍ସପେକ୍ଟର ବାଘ ଦରବାରରେ ହାଜର ହେଲେ। ଇନ୍ସପେକ୍ଟର, ଗତକାଲି ରାତିରେ ରାସ୍ତାରେ ଡକାୟତ ହୋଇବାର ଆପଣ ଜାଣିଛନ୍ତି କି? ନା ମଣିମା, ଏପରି କିଛି ଅଘଟଣ ମୋ ନଜରକୁ ଆସିନାହିଁ। ସିଂହ ରାଜାଙ୍କର ଭାଳନି ପଡ଼ିଲା ଯେ ଏତେ ବଡ଼ ପଥର ରାସ୍ତା ମଝିକୁ ଆସିଲା କୋଉଠୁ। ସେ ଏହି ଘଟଣାର ତଦନ୍ତ ପାଇଁ ହରିଣ ଓ ଠେକୁଆ ଦାୟିତ୍ୱ ଦେଲେ। କିଛି ଦିନ ପରେ ଘଟଣାଟି ତଦନ୍ତ କରି ହରିଣ ଓ ଠେକୁଆ ଯେଉଁ ରିପୋର୍ଟ ଦେଲେ, ସିଂହ ରାଜାଙ୍କର ହାଲୁକା ଶୁଖିଗଲା। ଏ ପଥର ପ୍ରକୃତରେ ଆକାଶରୁ ହିଁ ଖସିଥିଲା। ପରେ ପବନ ତାକୁ ଆକାଶକୁ ଉଡ଼ାଇ ନେଲା। ଆଗାମୀ ଦିନମାନଙ୍କରେ ଏଭଳି ବିରାଟ ବିରାଟ ପଥର ଆକାଶରୁ ଖସିବାର ସମ୍ଭାବନା ଅଛି। ସିଂହ ରାଜା ସମସ୍ତ ପଶୁ ପକ୍ଷୀ ଦରବାରକୁ ଡକାଇ ଘୋଷଣା କଲେ ଯେ ଭାଇମାନେ, ଆଗାମୀ ଦିନମାନଙ୍କରେ ଆକାଶରୁ ବିରାଟ ବିରାଟ ପଥର ଖଣ୍ଡମାନ ବର୍ଷା ହେବ। ତେଣୁ ବାହାରକୁ ବାହାରିବା ବେଳେ ସମସ୍ତେ ସତର୍କ ହେବା ଆବଶ୍ୟକ। ରାଜାଙ୍କ କଥା ଶୁଣି ବୈଜ୍ଞାନିକ ମାକଡ଼ ମହାଶୟ କହିଲେ, ମହାରାଜ, ଆକାଶରୁ ପଥର ବର୍ଷା ହେବାର ଆପଣ ବିଶ୍ୱାସ କରୁଛନ୍ତି? ତେବେ ଆପଣ କ'ଣ ଭାବୁଛନ୍ତି? ମଣିମା, ଘଟଣା ଘଟୁଆ ଦିନଠାରୁ ମୁଁ ମୋ ସ୍ତରରେ ବିଭିନ୍ନ ପରୀକ୍ଷା ନିରୀକ୍ଷା କରି ଜାଣିପାରିଲି ଯେ ସେହିଦିନ ପ୍ରକୃତରେ ରାସ୍ତା ଉପରେ କଇଁଛଟିଏ ଶୋଇଥିଲା। ଆପଣ ତାକୁ ଲାତ ମାରିବା ପରେ ବି ସେ ସେଠାରେ ଉଠି ନଥିଲା। ଆପଣ ଦରବାରକୁ ଫେରି ଆସିବା ପରେ ସେ ନିଜ ବାସସ୍ଥାନକୁ ଗଲା। ସିଂହରାଜା ଟିକେ ହଡ଼ବଡ଼ ହୋଇ କହିଲେ, କିନ୍ତୁ ସେଇଟା ବିରାଟ ବଡ଼ ଦେଖାଯାଉଥିଲା। ମଣିମା, ଆପଣ ସେଦିନ ପ୍ରକୃତରେ ଆପଣଙ୍କ ଚଷମା ନ ପିନ୍ଧି ଆପଣଙ୍କ ଜେଜେଙ୍କ ପାୱାରଫୁଲ୍ ଚଷମା ପିନ୍ଧି ପଳାଇଥିଲେ। ସେଥିପାଇଁ ଛୋଟ କଇଁଛଟା ଆପଣଙ୍କୁ ବିରାଟ ବଡ଼ ଦେଖାଗଲା। ବୈଜ୍ଞାନିକ ମହାଶୟ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଏହି କଥା ଶୁଣି ସମସ୍ତ ପଶୁ ଆଶ୍ୱସ୍ତ ହେଲେ। ଭୁଲ ରିପୋର୍ଟ ଦେଇଥିବାରୁ ହରିଣ ଓ ଠେକୁଆ ସିଂହରାଜାଙ୍କୁ ଭୁଲ ମାଗିଲେ।